ରାଜ୍ୟ ସରକାରଙ୍କ ବହୁ ଆଲୋଚିତ ସୁଭଦ୍ରା ଯୋଜନାକୁ ଶକ୍ତ ଧକ୍କା ଲାଗିଛି। ମହିଳାଙ୍କୁ ବିଜେପି ସରକାର ପ୍ରତାରଣା କରିଥିବା ଅଭିଯୋଗରେ 18,735 ଜଣ ମହିଳା ଆବେଦନ କରିବା ସତ୍ତ୍ୱେ ସୁଭଦ୍ରା ସହାୟତା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଆରେ ଛପ୍ରି ନ୍ୟୁଜ୍ ଚ୍ୟାନେଲ ବାଲା, ରାଜନୀତି କରିବା ଏବେ ତ ବନ୍ଦ କର। ସେ ଡାଲି ଚୋରଣୀର ବାଇଟ୍ ନେଉଛ ଆଉ ବିଜେଡ଼ିର ଫୁଲ୍ ପାଦ ଚାଟୁଛ। ଲୋକଙ୍କୁ କେମିତି ସେ ଯୋଜନା ଯୋଡ଼ି ହେବ, ସେଇଟା ଚିନ୍ତା କର। ସେମାନେ ଆଉଟପୁଟ୍ ଭୁଲରେ ମାରି ଦେଇଛନ୍ତି, ସେଥିପାଇଁ ଏବେ ନାମ ନେଉଛନ୍ତି। ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରି ଦେଇଛନ୍ତି। बात तो सही है। ଆଉ କେମିତି ସେଥିରେ ପୁଣି ଥରେ ଯୋଡ଼ି ହେବେ, ସେଇଟା ଚିନ୍ତା କରୁଛନ୍ତି, ବାରମ୍ବାର ଭିଡ଼ିଓ ଦେଖୁଛନ୍ତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି ଆପଣ ପୁଣି ଥରେ କେମିତି ଯୋଡ଼ି ହେବେ, କମ୍ପ୍ଲେନ୍ଟି କେଉଁଠି ଲେଖିବେ, ଟୋଟାଲ ଭିଡ଼ିଓରେ କହିବି। ତ ଜାଣିଛି ଆପଣମାନେ ନିଶ୍ଚିନ୍ତ ଭାବେ ଭୁଲରେ ଆଉଟପୁଟ୍କୁ ମାରି ଦେଇଛନ୍ତି। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବା, ଆପଣ ଆଉଟପୁଟ୍କୁ ଯଦି ଭୁଲରେ ମାରିଛନ୍ତି କ'ଣ କରିବେ। ସର୍ବପ୍ରଥମେ ଆପଣ ଗୁଗଲକୁ ପଳେଇ ଆସନ୍ତୁ। ଏଠି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଇନ୍ ଓଡ଼ିଶା। ଦେଖନ୍ତୁ, ଏଠି ଲେଖା ଆସିଯାଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟା ଆପଣ କ୍ଲିକ୍ କରିବେ, ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସୁଭଦ୍ରାର ପୁରା ଆସିଯିବ। ତ ଏଇଠି ଆପଣ ଥ୍ରୀ ଡଟ୍ରେ ଯଦି କ୍ଲିକ୍ କରୁଛନ୍ତି, ଆବେଦନ ସ୍ଥିତି ଦେଖିପାରିବେ ଆପଣମାନେ। ତ ଯେଉଁ କିଛି ଆବଶ୍ୟକ ନାହିଁ ସେ ସବୁ ଦେଖିବାର। ଆପଣ ଯେହେତୁ ଆଉଟପୁଟ୍ କରିଛନ୍ତି, ତେବେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ଅଭିଯୋଗ। ଅଭିଯୋଗରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଇଭଳି କିଛି ପଳେଇ ଆସିଲା। ଏଠି ଯାହା ଲେଖା ହେଇଛି ପଢ଼ି ନେବେ। ଅଭିଯୋଗ କରିବାକୁ ହେଲେ ଆପଣ ପ୍ରଥମେ ଆଧାର କାର୍ଡ଼ଟି ଦେବେ। ଆଧାର କାର୍ଡ଼ ଦେଲା ପରେ ଏଠି କ୍ୟାପଚା ଅଛି, ଦେଖନ୍ତୁ, କ୍ୟାପଚାଟି ଭରିବାକୁ ପଡ଼ିବ। ଆଉ ଏଠି ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା, ଏଇଠି କ୍ଲିକ୍ କରିବେ। କ୍ୟାପଚାଟା ଏବେ ଭରି ନେବା। ତାପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ କ୍ୟାପଚା ଭରି ସାରିଲା ପରେ। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନାଁ, ଜିଲ୍ଲା, ଗାଁ, ପଞ୍ଚାୟତ, ସବୁ କିଛି, ମୋବାଇଲ ନମ୍ବର ସବୁ କିଛି ପଳେଇ ଯାଇଛି। ଆଉ ଆପଣ ଦେଖୁଥିବେ, ଏଠି ଏକ ଅଭିଯୋଗ ଦାଖଲ କରିବାକୁ ଦେଇଛି, ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ ଦେଇଛି। ଯଦି ଆଗରୁ ଆପଣ ଅଭିଯୋଗ କରିଥିବେ, ତା ସ୍ଥିତି ଯାଞ୍ଚ କରିପାରିବେ। ଯଦି ଅଭିଯୋଗ କରିବାକୁ ଚାହୁଁଛନ୍ତି, ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ନାଲି ଟିକ୍ ଦେଖା ଦେଇଛି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ସେ ଜାଗାରେ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜ ପାଇଁ କରିବେ, ଅନ୍ୟମାନଙ୍କ ପାଇଁ କରିବେ କିମ୍ବା କାହାର କାର ଫାର ଅଛି ଯଦି ତା ପାଇଁ କରିବେ, ମାନେ ସେ ଯେମିତି ନ ପାଇବା ପାଇଁ। ତ ଏଠି ଦେଖନ୍ତୁ, ସବୁ ପ୍ରକାର ଦେଇଦେଇଛି। ଅନ୍ୟ ଆବେଦନକାରୀ ବିରୋଧରେ, ମାନେ ଯେଉଁମାନେ ଅଛି ସେମାନେ ପାଇଯାଇଛନ୍ତି, ସେମାନଙ୍କ ବିରୋଧରେ, ନିଜ ସପକ୍ଷରେ। ଏଠି ଦେଖନ୍ତୁ, ଲେଖା ହେଇଛି ପ୍ରଥମ ଅପସନ୍ଟା, ଏଇଠିକି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ପୁରା ବାୟୋଡାଟା ଦେଖାଯିବ। ଏଥିରେ ଦେଖନ୍ତୁ, ଆବେଦନ ସମ୍ବନ୍ଧରେ ଏକ ଅଭିଯୋଗ ଦାଖଲ କରନ୍ତୁ, ଏଇ ଜାଗାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେୟ ସମ୍ବନ୍ଧରେ ଏକ ଅଭିଯୋଗ ଦାଖଲ କରନ୍ତୁ। ତ ଆପଣ ଆବେଦନ ସମ୍ବନ୍ଧରେ ଏକ ଅଭିଯୋଗ ଦାଖଲ କରନ୍ତୁ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପ୍ରୁଭ୍ ହେଇଯାଇଛି ବି ଟଙ୍କା ଆସିନି, ତେଣୁକରି ଅଭିଯୋଗ କରାଯାଉଛି। ଯଦି ଆପଣଙ୍କର ଇନପୁଟ୍ କ୍ଲିପ୍ରେ କ୍ଲିପ୍ ହେଇଯାଇଥିବ, OTP ଦେଇକି ଆପଣ ସୁଭଦ୍ରାରୁ ବାହାରି ବି ଯାଇଥିବେ, ତଥାପି ଆପଣ ଏଥିରେ କ୍ଲିକ୍ କରିକି ଅଭିଯୋଗ ଦାଖଲ କରିବେ। ତ ଏଇଠି ଗୋଟେ ଦେଖନ୍ତୁ, ଲେଖା ହେଇଛି 200 ଅଙ୍କ ବିଶିଷ୍ଟ ଅଭିଯୋଗ ଗୋଟେ ପତ୍ର ଆପଣ ଲେଖିବେ ଆଉ ଏଠି ତାର PDF photo ଦେବେ ଗୋଟେ ଦରଖାସ୍ତ ଲେଖିକି। ତ ଆପଣମାନଙ୍କୁ ଆମେ ତ କହିଦେବୁ ଆଉ ଫଟୋରେ ବି ଦେଖାଇଦେବୁ କେମିତି ଆପଣ ଆବେଦନ କରିବେ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ ଏଠି ଲେଖିବା ପାଇଁ। ଆଉ ସେଇ ଫଟୋଟିକି ଉଠେଇକି ଏଠି ଅପଲୋଡ଼ କରିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ର ନମ୍ବରର ଯେଉଁ ଅଛି ଆଧାର କାର୍ଡ଼ ଫ୍ରଣ୍ଟ, ସେଇ ଜିନିଷଟାକୁ ଆପଣ ଏଠି ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କରିଦେଉଛି, ଏଇଭଳିଆ ଆପଣ କରିବେ। ତ ଦେଖନ୍ତୁ, ଇଏ ହେଉଛି ଅଭିଯୋଗ ପତ୍ର। ଗୋଟେ ଅଭିଯୋଗ ପତ୍ର ଆପଣମାନଙ୍କ ପାଇଁ ଲେଖା ହେଇଛି। ଆପଣ ଏହି ଅଭିଯୋଗଟିକି ପଢ଼ିକି ଲେଖିପାରିବେ କିମ୍ବା ଯଦି ଆପଣଙ୍କ ମନରୁ କିଛି ଲେଖିବା କଥା, ଆପଣ ନିଶ୍ଚିନ୍ତ ଭାବେ ଲେଖିପାରିବେ। ତ ଦର୍ଶକ ବନ୍ଧୁମାନେ, ଆଉ କେବେ ସ୍ମାର୍ଟ ହେବ? ଆରେ, ଅଭିଯୋଗର ଯେଉଁ ଅପସନ୍ଟା ଦିଆହେଇଛି, କ'ଣ ପାଇଁ ଦିଆହେଇଛି? କେବେ ତ କାମରେ ଲଗାଅ। ଯଦି ଭୁଲରେ ଆଉଟପୁଟ୍ ମାରିଦେଇଛ, ଅଭିଯୋଗରେ ଅଭିଯୋଗ କର। ତ ମୁଁ ଦେଖିଲି, ଏଇ ନ୍ୟୁଜ୍ ଦେଖିଲା ପରେ କି ବହୁତ ଲୋକ କମେଣ୍ଟ ଦେଇଛନ୍ତି କି ଭାଇ, ଆମେ ଭୁଲରେ ମାରିଦେଇଛୁ, ଆମେ ଭୁଲରେ ମାରିଦେଇଛୁ, କ'ଣ କରିବୁ? ତେଣୁ ମୁଁ ଭାବିଲି ସେମାନଙ୍କର କାମକୁ ଆଉ ଟିକେ ସହଜ କରିଦେବା, କାହିଁକିନା ଏ ଟଙ୍କା କାହା ବାପା ଦେଉନି। ଏଇ ଟଙ୍କା ଆପଣମାନଙ୍କର, ସରକାର ଆପଣମାନଙ୍କୁ ଦେଉଛନ୍ତି। ଆପଣମାନେ ହିଁ ବେନିଫିଟ୍ ପାଇବା ନିହାତି ଆବଶ୍ୟକ। ଆମେ ଚାହୁଁଛୁ ସମସ୍ତ ମହିଳା ପାଆନ୍ତୁ, କାହିଁକିନା ସିଏ ଦେଉଛନ୍ତି, ଆମର କ'ଣ ଅସୁବିଧା ହେଉଛି ଭାଇ? ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟ ବଟନକୁ ଆଲ୍ କରିଦିଅନ୍ତୁ ନେକ୍ସଟ ପର୍ଯ୍ୟାୟ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।